ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘିଅ ପକାଇକି, ମୁଁ ବେସନ ପକାଇକି, ସୁଜି ଦେଇକି ଆଜି ମୁଁ ଡ୍ରାଏ ଫ୍ରୁଟ୍ସ ଲଡ଼ୁ କରିବି। ତାପରେ ଏବେ ମୁଁ ଆଲମଣ୍ଡ ଆଉ କିଛି ବାଦାମକୁ ଏଠି କାଢ଼ିକି ରଖିଛି। ଘିଅ ପକାଇ ଦେଇଛି କଢ଼େଇରେ, ଆଉ ଏବେ ଆଲମଣ୍ଡ ଆଉ ବାଦାମ ପକାଇକି ତାକୁ ଟିକେ ହାଲକା ଭାଜିଦେବ। ବେଶୀ ମାନେ ହାଇରେ ଭାଜିବିନି। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରେ ମଗାଇଛି ଡ୍ରାଏ ଫ୍ରୁଟ୍ସ। ଏବେ ଡ୍ରାଏ ଫ୍ରୁଟ୍ସରେ ଯାହା ବି ଆସିବ, ସେମିତି ମାନେ ନାହିଁ ଯେ ଏଇ ଜିନିଷଟା ହେଲେ ହେବ ନହେଲେ ନାହିଁ। ବାସ୍, ଯାହା ବି ଆସିବ ସେଇଥିରେ ପକାଇକିରି ଆମେ ଲଡ଼ୁ କରିଦେବା। ପ୍ୟାକେଟ୍ରେ ତ ଯାହା ନାହିଁ, ସବୁ ଆଡ଼ୁ ସବୁ ମିଶେଇକି ଦେଉଛନ୍ତି। ଟୁଟି ଫୁଟି, ଖଜୁର ଫଜୁର ସବୁ ବି ଆସିଥିଲା ଏଥିରେ। ମୁଁ ସବୁ ହିଁ ପକାଇକି କରିଛି, ଆଉ ଏଥିରେ ଚେରି ବି ଅଛି, ସବୁ ଅଛି। ଯାହା ବି ଥିଲା ଅନଲାଇନ୍ ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ରେ, ମୁଁ ସବୁ ପକାଇ ଦେଇଛି। ଏବେ ସବୁ ଜିନିଷକୁ ଘିଅରେ ଭାଜି ଦେଇଛି। ଆଉ ଆଗ ଖାଲି ସୁଜିକି ଭାଜି ଦେଇଥିଲି। ସୁଜିକି ଭାଜି କାଢ଼ିକି ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜି ଦେଇଛି। ଆଉ ଆମେ ଏଇଟା ଗୁଡ଼ରେ ହିଁ କରିବା। ଗୁଡ଼ ପକାଇଲେ କଲର୍ ବ୍ଲାକ୍ ଆସୁ ହେଲେ, କିନ୍ତୁ ଫ୍ଲେଭର୍ ଭଲ ଆସିବ ଆଉ ଟେଷ୍ଟ ବି ଲାଗିବ। ଏବେ ମୁଁ ସବୁ ମଞ୍ଜି ତକ ଭାଜି ଦେଇଛି। ଦେଖନ୍ତୁ, ଘିଅରେ ଛାଣିଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଦେଶୀ ଘିଅ ମୁଁ ଘରେ ନିଜେ ବନେଇଛି, ଏଇଟା ଆମର କିଣା ଘିଅ ନୁହେଁ। ତାପରେ ସେଇ ସେମ୍ ଘିଅରେ ମୁଁ ଏବେ ବେସନକୁ ଭାଜିଦେଲି। ଭଲ ଭାବରେ ବେସନକୁ ମୁଁ ଗୋଳେଇକିରି ସେଇ ସେମ୍ ଘିଅରେ ଭାଜିଦେବା। ତାପରେ ବେସନ 2-3 ମିନିଟ୍ ଭାଜି ହେଇଗଲା, ଟିକେ କଞ୍ଚା ବାସ୍ନା ତା'ର ଗଲା ପରେ, ତାପରେ ସୁଜି ଆଉ ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ତାପରେ ମୁଁ ଏଠି ଗ୍ରାଇଣ୍ଡର ଜାରରେ ଆମର ବାଦାମ ଆଉ ଆଲମଣ୍ଡ ଟିକେ ବଡ଼ ସାଇଜ୍ ଥିଲା ନା, ତାକୁ ଲଡ଼ୁ କଲାବେଳେ ହେବନି, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡର ଜାରରେ ଗୋଟେ ଥର ମାନେ ଦରଦର ଖଣ୍ଡ ଟାଇପ୍ର କରିଦେଇଛି, ଦରଦର ଖଣ୍ଡ କରିଦେଇଛି। ତାପରେ ଯେଉଁ ଗିନାରେ ସୁଜି ଆଉ ବେସନ ନେଇଥିଲି, ସେ ଗିନାରେ ଅଧ ଗିନା ଠାରୁ ଉପରକୁ ମୁଁ ଗୁଡ଼ ନେଇଛି। ସୁଜି ନେଇଥିଲି ଅଧ ଗିନା, ବେସନ ନେଇଥିଲି ଗୋଟେ ଗିନା ପାଖାପାଖି, ଆଉ ଗୁଡ଼ ନେଲି ଅଧ ଗିନା ଠାରୁ ଉପରକୁ। ତାପରେ ଦେଇକିରି ବହୁତ ଭଲ ଭାବରେ ମିକ୍ସ କରିଦେବା। ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା 1-2 ମିନିଟ୍। ଟୋଟାଲ୍ ଉପରେ ମୋର ଏଠି ବଡ଼ ଚାମଚରେ 4 ଚାମଚ ପାଖାପାଖି ଘିଅ ଖର୍ଚ୍ଚ ହେଇଛି। ଦେଖନ୍ତୁ, ବହୁତ ଗରମ ଅଛି, ହାତ ବି ତାତି ଯାଉଛି। ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇଲି। ଟିକେ ଗରମ ଥିଲାବେଳେ ହିଁ କଲେ ହିଁ ଭଲ ହେଇପାରିବ, କିନ୍ତୁ ହାତ ତାତି ଯାଉଥିବ ଦ୍ୱାରା ଦେଖିକିରି ସମ୍ଭାଳି ହାତ ସମ୍ଭାଳି ହେଇପାରୁଥିବା ଦରକାର। ଆରାମସେ ହେଇଯିବ, ବେଶୀ ଟାଇମ୍ ଲାଗିବନି, ୟାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଲଡ଼ୁ ବନେଇବା ପାଇଁ ବହୁତ ଜଲ୍ଦି ହେଇଯିବ, କିନ୍ତୁ ଏହା ଗରମ